ଆଜିଠାରୁ ଆରମ୍ଭ ହୋଇଛି ଦୁର୍ଗତି ନାଶିନୀ, ଜଗଜ୍ଜନନୀ, ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା। ଏନେଇ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶକ୍ତିପୀଠ। 9 ଦିନ ବ୍ୟାପୀ ହେଉଥିବା ଏହି ପୂଜାରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କୁ ବିଭିନ୍ନ ରୂପରେ ପୂଜା ପାଇବେ। ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରୀତିନୀତିରେ ପାଳନ ହୋଇଥାଏ ନବରାତ୍ରି ପୂଜା। ନବରାତ୍ରରେ ଶ୍ରଦ୍ଧାଳୁ ପେଣ୍ଡାଲରେ ମା ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପିତ କରି 9 ଦିନ ଧରି ପୂଜା ଉପାସନା କରିବେ। ନବରାତ୍ରରେ ଶକ୍ତିପୀଠଗୁଡ଼ିକରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥାଏ। ମା ଦୁର୍ଗାଙ୍କର ପ୍ରଥମ ସ୍ୱରୂପ ହେଲା ଶୈଳପୁତ୍ରୀ। ଶୈଳପୁତ୍ରୀଙ୍କ ଉପାସନାରୁ ହିଁ ଶାରଦୀୟ ନବରାତ୍ରର ଆରମ୍ଭ ହୋଇଥାଏ। ଦେବୀ ଶୈଳପୁତ୍ରୀ ଗିରିରାଜ ହିମାଳୟଙ୍କ ପୁତ୍ରୀ। ଧଳା ଏବଂ ଦିବ୍ୟ ସ୍ୱରୂପ ସଦୃଶ ଦେବୀ ବୃଷଭ ଉପରେ ଦିବ୍ୟମାନ ହୋଇଥାନ୍ତି। ଦେବୀ ଶୈଳପୁତ୍ରୀଙ୍କ ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମଫୁଲ ସୁଭୂଷିତ। ପୁରାଣ ଅନୁସାରେ ଦେବୀ ଶୈଳପୁତ୍ରୀ ପୂର୍ବ ଜନ୍ମରେ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ସତୀ ଥିଲେ, ଯାହାଙ୍କର ବିବାହ ଭଗବାନ ଶିବଙ୍କ ସହ ହୋଇଥିଲା। ସତୀଙ୍କ ପିତା ଦକ୍ଷଙ୍କ ଦ୍ୱାରା ଆୟୋଜିତ ଦକ୍ଷ ଯଜ୍ଞରେ ଭଗବାନ ଶିବଙ୍କୁ ଆମନ୍ତ୍ରଣ କରାଯାଇନଥିଲା। ଅପରପକ୍ଷରେ ଯଜ୍ଞ ବେଳେ ଶିବଙ୍କର ଅପମାନ ମଧ୍ୟ ହୋଇଥିଲା। ଫଳରେ ଶିବପତ୍ନୀ ସତୀ ଯଜ୍ଞ ଅଗ୍ନିରେ ନିଜ ଶରୀରକୁ ଭସ୍ମ କରିଦେଇଥିଲେ। ପରଜନ୍ମରେ ସେ ଗିରିରାଜ ହିମାଳୟ ପୁତ୍ରୀ ରୂପରେ ଅବତରିତ ହୋଇ ଶୈଳପୁତ୍ରୀ ନାମରେ ବିଦିତ ହେଲେ। ଦେବୀ ଶୈଳପୁତ୍ରୀଙ୍କୁ ପାର୍ବତୀ ମଧ୍ୟ କୁହାଯାଏ, ଯିଏ ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ। ମାଙ୍କ ଦିବ୍ୟ ସ୍ୱରୂପର ଧ୍ୟାନ କରିବା ଦ୍ୱାରା ମନ ପରିମାର୍ଜିତ ହୋଇଥାଏ, ବିନମ୍ରତା ଓ ସୌମ୍ୟତାର ବିକାଶ ହୋଇଥାଏ। ମାଙ୍କ ଏହି ସ୍ୱରୂପ ଜୀବନରେ ଅନାସକ୍ତ ରହିବା ପାଇଁ ସନ୍ଦେଶ ଦେଇଥାଏ। କଠିନ ସଂଘର୍ଷରେ ମଧ୍ୟ ଧୈର୍ଯ୍ୟ, ଆଶା ଏବଂ ବିଶ୍ୱାସର ସହ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ। ମାଙ୍କର ସ୍ୱତ ସ୍ୱରୂପ ଆମକୁ ସତ୍ ପ୍ରବୃତ୍ତି ପାଇଁ ମାର୍ଗଦର୍ଶନ କରିଥାଏ। ମାଙ୍କ ବୃଷଭ ଉପରେ ବିଦ୍ୟମାନ। ବୃଷଭ ହେଉଛନ୍ତି ଧର୍ମର ପ୍ରତୀକ। ସତ୍ ପ୍ରବୃତ୍ତି ହିଁ ଧର୍ମ, ଯାହା ଆମକୁ ସତ୍ ପଥରେ ଯିବା ପାଇଁ ସନ୍ଦେଶ ଦେଇଥାଏ। ବାମ ହାତରେ ପଦ୍ମ ଆମକୁ ପବିତ୍ର କାମ କରିବାକୁ ସନ୍ଦେଶ ଦିଏ। ଡାହାଣ ହାତରେ ଥିବା ତ୍ରିଶୂଳ ମଣିଷ ମଧ୍ୟରେ ଥିବା ଦୈହିକ, ଦୈବିକ ଏବଂ ଭୌତିକ ବିକୃତିକୁ ନଷ୍ଟ କରିଥାଏ। ବ୍ୟୁରୋ ରିପୋର୍ଟ, ଜନଖବର।